ଛତୁ ଦୁନିଆର ଭାଇ ସବୁଠୁ ସର୍ବଶ୍ରେଷ୍ଠ ଖାଇବା ପଖାଳ ଛତୁ ଭଜା। ଆଉ ଇଏ ଛତୁ ଭଜା ଆପଣଙ୍କୁ କହିଦେଉଛି କ'ଣ, ଖାଲି ଲୁଣ ହଳଦୀ ଆଉ କିଛି ନାହିଁ, ବାସ୍ ପାଳ ଛତୁ। ଏଠି ଫାଷ୍ଟ ଲେମ୍ବୁଟା ଟିକେ ଫାଷ୍ଟ ଭଲସେ ଦଳିଦେବା। ଓ ପାଣି ମାନେ ଲେମ୍ବୁର, ଲୁଣ ପଡ଼ିଛି। ପ୍ରଥମେ ଏଠି ଲଙ୍କାଟା ଟିକେ ଭଲସେ ଦଳିଦେବା। ଦଳା ହେଇଗଲା ଲଙ୍କା। ପ୍ରଥମେ ଟିକେ ଭାତ, ଛତୁ, ଆତ୍ମା ଦେହ ମନ ସବୁ ଶାନ୍ତି। ଜୟ ଜଗନ୍ନାଥ। ଭାଇ ଖିଆ ସଇଲା। ପଖାଳ ଖିଆ ହେଉଛି ମାନେ ତୋରାଣଟା ପିଆ ହବ ନା ନାଇଁ? ହବ। ଭାଇ ଯିଏ ନ ପିଇଛି ତୋରାଣୀ ସେ ଆଉ କେବେ ମଣିଷ ହବନି। ଜୟ ଜଗନ୍ନାଥ।